ଟିକେ ଆପଣ ପରିଚୟ ଦେଲେ। ନାରାୟଣ ବିଶ୍ୱାଳ, ଆଦିଶକ୍ତି ଯୁବ ପରିଷଦର ସମ୍ପାଦକ। ଆପଣ ଏଇ ତୁଳସୀପୁର କାହିଁ ଆସିଛନ୍ତି? ଗତ କିଛି ଦିନ ତଳେ କଳିଙ୍ଗ ଟିଭିରେ ଏକ ଖବର ପ୍ରସାରିତ ହୋଇଥିଲା, ଯେଉଁଥିରେ ତୁଳସୀପୁର ଗ୍ରାମର ଗନ୍ଧର୍ବ ଜଟ ନାମକ ଜଣେ ସ୍ନାୟୁ ରୋଗ ରୋଗୀ ଦୀର୍ଘ 20 ବର୍ଷ ଧରି ଅକ୍ଷମ ଅବସ୍ଥାରେ ପଡ଼ି ରହିଛନ୍ତି ଏବଂ ଆର୍ଥିକ ଅଭାବ ଅନଟନ ଭିତରେ ତାଙ୍କ ପରିବାର ପ୍ରତିପୋଷଣ ହେଉଛନ୍ତି। ଏହି ଖବର ପ୍ରସାରିତ ହେଲା ପରେ ଆଦିଶକ୍ତି ଯୁବ ପରିଷଦ ତରଫରୁ ସମସ୍ତ ସଦସ୍ୟ କିଛି କିଛି ଆର୍ଥିକ ସାହାଯ୍ୟ ଏବଂ ଏକ ମାସ ପାଇଁ କିଛି ରାସନ ସାମଗ୍ରୀ, ଲୁଗା, ଏସବୁ ଜିନିଷ ନେଇ ଆଜି ଆମେ ତାଙ୍କ ଘରେ ଆଜି ପ୍ରଦାନ କରିଛୁ। କ'ଣ କହିବେ ଆଉ ସରକାରଙ୍କ ତରଫରୁ କ'ଣ? ସରକାରଙ୍କୁ ଆମେ ଆମ ଯୁବ ପରିଷଦର ସମସ୍ତ ସଦସ୍ୟଙ୍କ ତରଫରୁ ବିନୀତ ଅନୁରୋଧ କରୁଛୁ ଯେ ଏଇଭଳି ଗରିବ ଓ ଅସହାୟ ଲୋକଟିକୁ କୌଣସି ସରକାରୀ ସାହାଯ୍ୟ ସୁବିଧା ମିଳିଲେ ତା'ର ଏକମାତ୍ର ପୁତ୍ର, ଯିଏକି ଶିକ୍ଷାଦାନରୁ ବଞ୍ଚିତ ଆଜି ଆର୍ଥିକ ଅଭାବରୁ, ତା'ର ଉଚ୍ଚଶିକ୍ଷା ହୋଇପାରନ୍ତା ଏବଂ ପରିବାରଟି ଯେଉଁ ଦୁଃଖ ଦୁର୍ଦ୍ଦଶାରେ କାଳାତିପାତ କରୁଛନ୍ତି, ସେଥିରୁ ସେମାନେ ଉଦ୍ଧାର ହୋଇପାରନ୍ତେ।